ହ୍ୟାଲୋ ଭାଇ ନମସ୍କାର ଜୟ ଜଗନ୍ନାଥ ଶୁଣ ଆଜି ଯେହେତୁ ସନ୍ଡେ ସନ୍ଡେରେ ଆମର ଗୋଟେ ଛୋଟ ପ୍ଲାନ୍ ଅଛି ତ ଆମେ ଯାଉଛୁ ଆଜି ସୁଇମିଂ କରିବାକୁ ଆମ ରୁମ୍ ବାହାରେ ଗୋଟେ ସୁଇମିଂ ପୁଲ୍ ଅଛି ସୁଇମିଂ କରିବାକୁ ଯାଉଛୁ ଆଉ ମୋ ସାଥିରେ ଆମ ଭାଣିଜୀ ଅଛି ଆଉ ମୋର ସାହି ମୋ ସାଙ୍ଗ ବି ଅଛନ୍ତି ଚାଲନ୍ତୁ ଦେଖିବା ସୁଇମିଂ ପୁଲ୍ ପାଖକୁ ଯିବା ସୁଇମିଂ ପୁଲ୍ ଦେଖିଲ କେମିତି ଲାଗିଲା ବହୁତ ବଢ଼ିଆ ଭଲ ଲାଗିଲା ସୁଇମିଂ କଲ ତମେ କେତେ ସମୟ ପୁରା ସୁଇମିଂ କଲେ ନା ତମକୁ ମଜା ଆସିଲା ବହୁତ ମଜା ଆସିଲା ସବୁ ଲୋକ ମୋ ଉପରେ ପାଣି ଛାଟିଦେଲେ ଡାଉନ ଥିଲେ ଛୋଟ ପିଲା ହଁ ଆମର ଖାଇବା କ'ଣ ହେଇଛି ଭାତ ହେଇଛି ଭାତ ଡାଲି ପୋଟଳ ଆଳୁ ଭଜା ଟମାଟୋ ଖଟା ଖଟା ତମେ ଖାଇବ ଖାଅ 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 ପୋଟଳ ଭଜା ଖଟା ଆଉ ଡାଲମା ଘାଣ୍ଟ ଭଳିଆ ହେଇଛି ନା ଘାଣ୍ଟ ହେଇଛିଟା ଟେଷ୍ଟି କେମିତି ହେଇଛି ଘାଣ୍ଟ କେମିତି ହେଇଛ ବଢ଼ିଆ ଖାଇଦିଅ ଆମେ କୋଳିଆ ଚାର ଖାଇବି ଖାଇବିନି ଖାଇବିନି କାହିଁକି କ'ଣ ପାଇଁ ପୋଟଳ ଭଜା କେମିତି ଲାଗୁଛି ଭଲ ଲାଗୁଛି